ମୁଁ ସକାଳୁ ଉଠିଲା ବେଳକୁ ଏ ଘର ସାମ୍ନାରେ ହାତୀ ଚାଲିକି ପଳେଇଲା। ମୁଁ ବି ଜାଣିନଥିଲି ଏତେ ହଠାତିଆ ଦେଖିବି ବୋଲି। ତଥାପି କେଇଟା ଟାଇମ? ତଥାପି ସେ 5:20-30 ସୁଦ୍ଧା ହାତୀକି ଦେଖିବାକୁ ପାଇଲି, ଜନ୍ତା ହାତୀ। ତ ସବୁ ଲୋକ ସେପଟେ ଇଏ ହାଉ ହାଉ ହଉଛନ୍ତି, ଏପଟେ ଘର ସାମ୍ନା ଦେଇକି ଇଏ ଚାଲି ଚାଲି ପଳେଇଲା। ଦେଖିକି ଭାରି ଇଏ ବି ଲାଗିଲା, ଡର ବି ଲାଗୁଥାଏ। ସେଇଠୁ ଛାନିଆ ହେଇକି ଘର ଭିତରେ ପଶି ଛାତ ଉପରେ ଯାହା ଦେଖୁଛି ଆଉ। ଫରେଷ୍ଟର ବାଲା ଆସିଛନ୍ତି? ହଁ, ଫରେଷ୍ଟର ବାଲା ଆସିଛନ୍ତି। ସିଏ ଦେଖୁ ହାତୀ ପଛରେ ବୁଲୁଛନ୍ତି ଆଉ କଣ କରିବେ। ହାତୀ କୁଆଡେ ଯିବ ବୋଲି ଭାବୁଛନ୍ତି ନା ଯାଉନି? ହାତୀ ଯାଇପାରୁନି, ସିଏ ଫରେଷ୍ଟର ବାଲା ଅଡେଇଲେ କଣ ହବ, ସିଏ ଯାଇପାରୁନି। ସିଏ ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି। ସିଏ ହୁଏତ ତାକୁ ଦିନରେ ଦେଖାଯାଉନଥିବ କି କଣ, କିନ୍ତୁ ସିଏ କୁଆଡେ ଯାଇପାରୁନି।